ଖଜୁରୀ ହେଉଛି ପ୍ରକୃତିରୁ ମିଳୁଥିବା ଏକ ମିଠା ଜାତୀୟ ଫଳ। ଆପଣ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି ତେବେ ଚିନି ଜାଗାରେ ଆପଣ ଖଜୁରୀର ସେବନ କରିପାରିବେ। ଖଜୁରୀରେ ଫାଇବର, ଆଇରନ୍, କ୍ୟାଲସିୟମ୍ ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ପ୍ରତିଦିନ ଖଜୁରୀର ସେବନ କରିବା ଦ୍ୱାରା ଆମ ଶରୀରକୁ ସେହି ପୋଷକ ତତ୍ତ୍ୱ ମିଳିଥାଏ ଯାହା ନୀତିଦିନିଆ ଜୀବନରେ ଆବଶ୍ୟକତା ପଡ଼ିଥାଏ। ଆପଣ ତ ଜାଣିଥିବେ ଆମ ଶରୀରରେ ଓଜନ ବଢ଼ାଇବା ପାଇଁ ଖଜୁରୀର ସବୁଠାରୁ ଅଧିକ ଆବଶ୍ୟକତା ପଡ଼ିଥାଏ। ଏହା ବ୍ୟତୀତ ଆଉ ମଧ୍ୟ ଅନେକ ଗୁଡ଼ାଏ ଲାଭ ଅଛି ଯାହା ଆମ ଶରୀରକୁ ମିଳିଥାଏ। ତେବେ ଚାଲନ୍ତୁ ପ୍ରତିଦିନ 2ରୁ 3ଟି ଖଜୁରୀ ଖାଇବା ଦ୍ୱାରା ଆମ ଶରୀରକୁ କେଉଁ ସବୁ ଲାଭ ମିଳିଥାଏ ସେହି ବିଷୟରେ ଜାଣିବା ଓ ମଧୁମେହ ଭଳି ରୋଗୀ ଏହାର ସେବନ କରିପାରିବେ କି ନାହିଁ ସେହି ବିଷୟରେ ମଧ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଡ଼କୁ ଶକ୍ତ ରଖିଥାଏ। ଖଜୁରୀରେ ମ୍ୟାଗ୍ନେସିୟମ୍, ସେଲେନିୟମ୍ ଓ କପର ଭରପୁର ମାତ୍ରାରେ ରହିଥାଏ। ଏହା ଆମ ହାଡ଼କୁ ଶକ୍ତ ରଖିବା ସହିତ ଆଣ୍ଠୁଗଣ୍ଠି ବ୍ୟଥା ହେବା ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ବୟସ ବଢ଼ିବା ସହିତ ଆମର ଯେଉଁ ଅଷ୍ଟିଓପୋରୋସିସ୍ ଓ ଅସ୍ଥି ଖଣ୍ଡ ଖଣ୍ଡ ହୋଇଥାଏ, ଖଜୁରୀର ନିୟମିତ ସେବନ କରିବା ଦ୍ୱାରା ହାଡ଼କୁ ଶକ୍ତ କରିଥାଏ ଓ ଆଣ୍ଠୁଗଣ୍ଠି ବ୍ୟଥା ହେବାରୁ କମ୍ ହୋଇଥାଏ। ତା ସହିତ ଖଜୁରୀରେ ଥିବା ଭିଟାମିନ୍ କେ ଆମ ରକ୍ତକୁ ଗାଢ଼ା ହେବାକୁ ଦେଇନଥାଏ। ଆପଣଙ୍କର ମିଠା ଖାଇବାର ଲାଳସାକୁ ଶାନ୍ତ କରିପାରିବେ। ଖଜୁରୀ ଏକ ଏମିତି ଜିନିଷ ଯାହାକି ନ୍ୟାଚୁରାଲ ଉପାୟରେ ସୁଗାର ପ୍ରଦାନ କରିଥାଏ। ଆପଣ ଯଦି ସବୁବେଳେ ମିଠା ଖାଇବାକୁ ପସନ୍ଦ କରନ୍ତି ତେବେ ଖଜୁରୀ ଏହାକୁ ରଖିଥାଏ। ଆପଣଙ୍କୁ ମିଠା ଖାଇବାକୁ ପସନ୍ଦ ହେଲେ ଆପଣ ଖଜୁରୀର ସେବନ ଆପଣ କରିପାରିବେ। ଖଜୁରୀର ସେବନ କରିବା ଦ୍ୱାରା ଚିନି ଓ ବଜାରରୁ ଅସ୍ୱାସ୍ଥ୍ୟକର ମିଠା ଖାଇବା ଆପଣ କମ୍ କରିପାରିବେ। ନିଜ ସ୍ୱାସ୍ଥ୍ୟ ହିସାବରେ ଓ ବ୍ଲଡ଼ ସୁଗାରକୁ ଧ୍ୟାନରେ ରଖି ନିୟନ୍ତ୍ରିତ ମାତ୍ରାରେ ଏହାର ସେବନ ଆପଣ କରିପାରିବେ। ତ୍ୱଚାକୁ ସୁନ୍ଦର ରଖିଥାଏ। ଖଜୁରୀରେ ଥିବା ଭିଟାମିନ୍ ସି ଓ ଭିଟାମିନ୍ ଡି ଆମ ତ୍ୱଚାକୁ ସୁନ୍ଦର ଓ କୋମଳ ରଖିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଖଜୁରୀର କିଛି ମାତ୍ରା ସେବନ କରିବା ଦ୍ୱାରା ଶରୀରରେ ମେଲାନିନ୍ର ପରିମାଣକୁ ବଢ଼ାଇଥାଏ। ଏହି ମେଲାନିନ୍ ଯୋଗୁଁ ଆମ ତ୍ୱଚା ଗୋରା ଓ ସୁନ୍ଦର ଦେଖାଯାଇଥାଏ। ଏହାଦ୍ୱାରା ଶରୀରରେ ରିଙ୍କଲ୍ସ ମଧ୍ୟ ଦେଖାଯାଇନଥାଏ। ମସ୍ତିଷ୍କ ପାଇଁ ଲାଭ ହୋଇଥାଏ। ଖଜୁରୀରେ ଆଣ୍ଟିଅକ୍ସିଡେଣ୍ଟର ପରିମାଣ ଅଧିକ ରହିଥାଏ। ଏହା ଆମ ମସ୍ତିଷ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ବୟସ ବଢ଼ିବା ସହିତ ମସ୍ତିଷ୍କରେ ଯେଉଁ ମାନସିକ ସମସ୍ୟା ଦେଖାଯାଇଥାଏ ତାକୁ ଦୂର କରିଥାଏ ଓ ମସ୍ତିଷ୍କ ଏକ ସନ୍ତୁଳନରେ ରହିଥାଏ। ତା ସହିତ ଖଜୁରୀରେ ଥିବା ପୋଟାସିୟମ୍ ଓ ଭିଟାମିନ୍ B6 ନିୟମିତ ସେବନ କରିବା ଦ୍ୱାରା ମସ୍ତିଷ୍କର ସ୍ୱାସ୍ଥ୍ୟକୁ ଇମ୍ପ୍ରୁଭ୍ କରିଥାଏ। ପତଳାପଣକୁ ଦୂର କରିଥାଏ। ଆପଣ ଯଦି ବହୁତ ପତଳା ଅଛନ୍ତି, ଆପଣଙ୍କର ଓଜନ ବଢ଼ୁନାହିଁ, ତାହେଲେ ମଧ୍ୟ ଆପଣ ଖଜୁରୀର ସେବନ କରି ଆପଣ ଓଜନ ବଢ଼ାଇ ପାରିବେ। ଗୋଟିଏ ଗ୍ଲାସ୍ କ୍ଷୀର ନେଇ ତାକୁ ଗରମ କରି ସେଥିରୁ 4ରୁ 5ଟା ଖଜୁରୀ ପକାଇ ରଖିଦିଅନ୍ତୁ। ତାପରେ ଥଣ୍ଡା ହେଲା ପରେ ଖଜୁରୀକୁ କ୍ଷୀର ସହିତ ଆପଣ ଚୋବେଇ ଚୋବେଇ ଖାଆନ୍ତୁ। ଏମିତି ଆପଣ 15 ଦିନ କରିକି ଦେଖନ୍ତୁ, ଆପଣଙ୍କର ଓଜନ ଶୀଘ୍ର ବଢ଼ିବାକୁ ଲାଗିବ। ଖଜୁରୀକୁ ଏମିତି ଚୋବାଇ କିମ୍ବା ଖଜୁରୀରୁ ସେକ୍ କରି ମଧ୍ୟ ଆପଣ ନେଇପାରିବେ। କିନ୍ତୁ କ୍ଷୀର ଓ ଖଜୁରୀକୁ ମିଶାଇକି ଖାଇବା ଦ୍ୱାରା ଆପଣଙ୍କର ଓଜନ ଶୀଘ୍ର ବଢ଼ିଥାଏ। ମହିଳାଙ୍କ ପାଇଁ ଲାଭ ହୋଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମହିଳାମାନଙ୍କ ଶରୀରରେ ହିଁ ଅଧିକାଂଶ ରକ୍ତର ଅଭାବ ଦେଖାଯାଇଥାଏ। ପ୍ରସବ ପରେ ମହିଳାମାନଙ୍କୁ ରକ୍ତର କମ୍ ଭଳି ସମସ୍ୟା ଦେଖାଯାଇଥାଏ। ତେଣୁ ଆପଣ ଖଜୁରୀର ସେବନ କରିବା ଦ୍ୱାରା ରକ୍ତର କମ୍ ହେବା ଭଳି ସମସ୍ୟାଗୁଡ଼ିକ ଦେଖାଯାଇନଥାଏ ଓ ମହିଳାମାନେ ଖଜୁରୀର ସେବନ କରିବା ଦ୍ୱାରା ପ୍ରସବ ସମୟରେ ଯେଉଁ ବ୍ୟଥା ହୋଇଥାଏ ଓ ଏହି ସମୟରେ ମହିଳାଙ୍କୁ ଅଧିକ ଜୋର ଲଗାଇବାକୁ ପଡ଼ିନଥାଏ। କୋଲେଷ୍ଟ୍ରଲକୁ କମ୍ କରିଥାଏ। କହିବାକୁ ଗଲେ ଖଜୁରୀରେ କୋଲେଷ୍ଟ୍ରଲ ରହିନଥାଏ। ଏହା କୋଲେଷ୍ଟ୍ରଲ ଫ୍ରି ହୋଇଥାଏ। ତେଣୁ ଖଜୁରୀର ନିୟମିତ ସେବନ କରିବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ଭଳି ସମସ୍ୟା ଦେଖାଯାଇନଥାଏ। ଖଜୁରୀରେ ଥିବା ପୋଟାସିୟମ୍, ଆଇରନ୍ ଓ କ୍ୟାଲସିୟମ୍ ଶରୀରରେ ଦେଖାଯାଉଥିବା ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ଏହା ହୃଦୟ ସମ୍ବନ୍ଧୀୟ ରୋଗ, ଉଚ୍ଚ ରକ୍ତଚାପ ଓ କୋଲେଷ୍ଟ୍ରଲ ଭଳି ରୋଗ ହେବାକୁ ଦେଇନଥାଏ। ଯେଉଁମାନଙ୍କୁ ମଧୁମେହ ଭଳି ସମସ୍ୟା ରହିଛି ଓ ବ୍ଲଡ଼ ସୁଗାର ଅଧିକ ପରିମାଣରେ ରହିଛି, ସେମାନେ ଖଜୁରୀର ସେବନ କରନ୍ତୁ ନାହିଁ। ଯଦି ବି ଆପଣ ଖଜୁରୀର ସେବନ କରିବାକୁ ଚାହୁଁଛନ୍ତି ତେବେ ଡାକ୍ତରଙ୍କ ପରାମର୍ଶ କରି ଆପଣ ଖଜୁରୀର ସେବନ କରିପାରିବେ। ଇଏ ଥିଲା ଖଜୁରୀ ଖାଇବା ଦ୍ୱାରା ମିଳୁଥିବା କିଛି ଲାଭ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।